ଆଦର୍ଶ ମମତାଙ୍କୁ କହୁଛନ୍ତି, ଖୁଡ଼ି, ତମେ ଯଦି ଏ ଘର ଛାଡ଼ି ଚାଲିଯିବ, ତାହେଲେ ମୁଁ ବି ତମ ସହିତ ଏ ଘର ଛାଡ଼ି ଚାଲିଯିବି। ଆଉ ତାପରେ ମମତା ଆଦର୍ଶଙ୍କୁ କହୁଛନ୍ତି, ତତେ ମୋ ରାଣ, ତୁ ଆମ ସାଙ୍ଗରେ ଯାଇପାରିବୁନି ଆଦର୍ଶ, କାହିଁକି ନା ତୁ ଯଦି ଏ ଘର ଛାଡ଼ି ଚାଲିଯିବୁ, ତାହେଲେ ମାୟା ଦିଦି ପୁରାପୁରି ଏକା ହେଇଯିବେ ଆଉ ପଲ୍ଲବୀକୁ ବି ତୋର ସପୋର୍ଟ ଦରକାର। ପ୍ଲିଜ୍ ବାବା, ତୁ ମୋ କଥା ମାନିଯା। କିନ୍ତୁ ହଁ, ପଲ୍ଲବୀ ଆଉ ତୁ ଯେତେବେଳେ ଚାହିଁବ ଆମକୁ ଯାଇ ଦେଖା କରିପାରିବ। ଆଉ ତାପରେ ପଲ୍ଲବୀ ଆଦର୍ଶଙ୍କୁ କହୁଛନ୍ତି, ତମେ ଦାଦା, ସାନମା, ଗୌରବ ଭାଇ ଆଉ ଅପାଙ୍କୁ ଏ ଘରୁ ଯିବା ପାଇଁ ଦିଅ। ପଲ୍ଲବୀଙ୍କ ପାଖରୁ ଏମିତି କଥା ଶୁଣିବା ପରେ ଆଦର୍ଶ କହୁଛନ୍ତି, ପଲ୍ଲବୀ, ତମେ ଏସବୁ କ'ଣ କହୁଛ? ତମ ମୁଣ୍ଡ କାମ କରୁଛି ତ? ଆଉ ତାପରେ ପଲ୍ଲବୀ କହୁଛନ୍ତି, ଆଦର୍ଶ, ତମର ମୋ ଉପରେ ଭରସା ଅଛି ନା? କିଛି ତ କାରଣ ଥିବ ଯୋଉଥିପାଇଁ ମୁଁ ଏମିତି କଥା କହୁଛି। ସେମାନେ ଏ ଘର ଛାଡ଼ି ଚାଲିଗଲେ ଆମର ତାଙ୍କଠାରୁ ସମ୍ପର୍କ କମିଯିବନି, ବରଂ ସେମାନଙ୍କର କଷ୍ଟ ଦୂର ହେଇଯିବ। ପ୍ଲିଜ୍ ତମେ ଏକଥାକୁ ବୁଝିବା ପାଇଁ ଚେଷ୍ଟା କର। ପଲ୍ଲବୀଙ୍କ ପାଖରୁ ଏମିତି କଥା ଶୁଣିବା ପରେ ଆଦର୍ଶ ପୁରାପୁରି ଭିତରୁ ଭାଙ୍ଗି ପଡୁଛନ୍ତି। ଆଉ ତାପରେ ବିନୋଦ, ମମତା, ଗୌରବ, ରିମଝିମ ଘର ଛାଡ଼ି ଚାଲି ଯାଉଛନ୍ତି। ତାପରେ ଆଦର୍ଶ ଯେତେବେଳେ ରାତିରେ ଶୋଇବା ପାଇଁ ଯାଉଛନ୍ତି, ସେତେବେଳେ ତାଙ୍କୁ ନିଦ ହଉନି। ସେଥିପାଇଁ ଆଦର୍ଶ କହୁଛନ୍ତି, ପଲ୍ଲବୀ, ତମେ ଆଜି ଦାଦା ଆଉ ଖୁଡ଼ିଙ୍କୁ ଘରୁ କାହିଁକି ଯିବା ପାଇଁ ଦେଲ? ଆଉ ତାପରେ ପଲ୍ଲବୀ କହୁଛନ୍ତି, ଆଦର୍ଶ, ତମେ ଶୁଣିଲ ନା ସାନମା କ'ଣ କହୁଥିଲେ? ସେ ଏ ବୟସରେ ଟିକେ ଶାନ୍ତିରେ ବଞ୍ଚିବା ପାଇଁ ଚାହୁଁଛନ୍ତି। ଏ ଘରେ ଆଉ ସେ କେତେ କଟୁକଥା ସହିଥାନ୍ତେ? ସେଥିପାଇଁ ମୁଁ ତାଙ୍କୁ ଯିବାକୁ ଦେଲି। ସେ ଏ ଘରୁ କିଛି ଦିନ ବାହାରେ ରହିଲେ ମାମା ଠିକ୍ ବୁଝିପାରିବେ ପ୍ରକୃତ ଦୋଷୀ ହେଉଛନ୍ତି ରୁବି ମାଉସୀ। ତମେ ବ୍ୟସ୍ତ ହୁଅନି ଆଦର୍ଶ, କିଛି ଦିନ ପରେ ଦାଦା, ସାନମା, ଗୌରବ ଭାଇ ଆଉ ଅପାଙ୍କୁ ଏ ଘରକୁ ମୁଁ ସମ୍ମାନର ସହିତ ଫେରେଇ ଆଣିବି। ତେବେ ଦର୍ଶକ ବନ୍ଧୁ, ପଲ୍ଲବୀ କ'ଣ ମାଇଙ୍କ ଆଗରେ ରୁବିଙ୍କୁ ଦୋଷୀ ପ୍ରମାଣ କରି ବିନୋଦ, ମମତା, ଗୌରବ ଆଉ ରିମଝିମକୁ ସମ୍ମାନର ସହିତ ଘରକୁ ଫେରେଇ ଆଣିପାରିବେ କି? ଯଦି ହଁ, କମେଣ୍ଟରେ ୟେସ୍ ଲେଖନ୍ତୁ।